ପୁରୀ ଜିଲ୍ଲା ପିପିଲି ବ୍ଲକ ନୂଆହାଟ ପଞ୍ଚାୟତ ରଥ ପୁରୁଷୋତ୍ତମପୁର ଗାଁରେ ଖୋଲିଛି ନିଆରା ଏକ ଗୁଡ଼ କାରଖାନା। ଏହାର ନାଁ ରହିଛି ଲଡ଼ୁବାବା ଗୁଡ଼ ଫ୍ୟାକ୍ଟ୍ରି। ୟୁପି, ଛତିଶଗଡ଼ ଓ ପଶ୍ଚିମବଙ୍ଗରୁ ଗୁଡ଼ ଓ ପ୍ୟାକିଂ ମେଟେରିଆଲ ମଗାଇ ଏଠାରେ କରାଯାଉଛି ବିଶୋଧନ ସାଙ୍ଗକୁ ଆକର୍ଷଣୀୟ ପ୍ୟାକିଂ। ଲଡ଼ୁବାବା ହାଣ୍ଡିଗୁଡ଼ ନାଁରେ ନିଜସ୍ୱ ବ୍ରାଣ୍ଡିଂ କରି କରାଯାଉଛି ବଜାର ପ୍ରବେଶ। ଗୁଡ଼କୁ ଓଜନ କରି ଛୋଟ ଛୋଟ ଡବାରେ ପ୍ୟାକିଂ ସହିତ କରାଯାଉଛି ଷ୍ଟିକରିଂ। ଏଭଳି କାମରେ ନିୟୋଜିତ ଅଛନ୍ତି ଆଖପାଖ ଅଞ୍ଚଳର 30ରୁ ଅଧିକ ଶ୍ରମଜୀବୀ। ନିଜ ପିତାଙ୍କଠାରୁ ଗୁଡ଼ ବ୍ୟବସାୟର ଅଭିଜ୍ଞତା ହାସଲ କରିଥିବା ଯୁବ ଉଦ୍ୟୋଗୀ ସନ୍ତୋଷ ସାହୁ ପିତାଙ୍କ ପରଲୋକ ପରେ ଏକା ଏକା ସମ୍ଭାଳିଛନ୍ତି ବେପାର। ଲକ୍ଷେ ଟଙ୍କାରୁ ଆରମ୍ଭ କରିଥିବା ଏହି ବ୍ୟବସାୟ ଏବେ 20 ଲକ୍ଷରୁ ଅଧିକ ଟଙ୍କାରେ ପହଞ୍ଚୁଛି। ଶୁଦ୍ଧତା ବଜାୟ ରଖି ସ୍ୱାସ୍ଥ୍ୟ ପାଇଁ ହିତକର ଗୁଡ଼ ଉତ୍ପାଦନ ସହିତ କିଛି ଲୋକଙ୍କୁ କାମ ଦେଇପାରିଥିବାରୁ ଖୁସି ପ୍ରକଟ କରିଛନ୍ତି ସଫଳ ଉଦ୍ୟୋଗୀ ସନ୍ତୋଷ ଓ ବୁଲା ବେପାରୀରୁ ମ୍ୟାନେଜର ଭାବେ ନିୟୋଜିତ ବସନ୍ତ ଆଚାର୍ଯ୍ୟ। ମୁଁ ପ୍ରଥମେ 100,000 ଟଙ୍କାରେ ସଂସ୍ଥା ଆରମ୍ଭ କରିଥିଲି, ଯାହାକି ଆଜି ବହୁତ ଗୁଣେ ବଢ଼ି ଚାଲିଛି। ଲୋକମାନେ ବି ବହୁତ ଖୁସି, ଏ ଜିନିଷ ଏମିତି ଜିନିଷ ବି ଆଉ କେଉଁଠୁ ପାଉନାହାନ୍ତି, କାରଣ ଏ ଯେଉଁ ଶୁଦ୍ଧତାର ସହିତ ଏଠି ବନାଉଛନ୍ତି ସେ ମହିଳାମାନେ ଆଉ ପୁରୁଷମାନେ, କିନ୍ତୁ ଏ ଜିନିଷ କେଉଁଠି ଖୋଜିଲେ ବି ପାଇବେନି, କାରଣ ଏ ଜିନିଷ ଏମିତି କେହି କରନ୍ତି, ଏତେ ଟଙ୍କା ଇନଭେଷ୍ଟ ବି କରନ୍ତିନି, କି ଯେଉଁଟା 15 ଟଙ୍କାରେ 15 ଟଙ୍କା ଇନଭେଷ୍ଟ ବି କରନ୍ତି। ଏ ସମୟ ଏ ଜିନିଷଟା ସେଭଳିଆ କ୍ୱାଲିଟି, ଲୋକଙ୍କ ଶରୀରରେ ଯେଉଁ ଆଜିକାଲି ରୋଗ ଡାଇବେଟିସ୍ ଆରମ୍ଭ ବହୁତ ରୋଗ ହେଉଛି, ଚିନି ଖାଇବା ଦ୍ୱାରା ବହୁତ ଖରାପ ହେଉଛି, କିନ୍ତୁ ଏ ଗୁଡ଼ ଖାଇବା ଦ୍ୱାରା ମାନେ ଶରୀର ଆରୋଗ୍ୟ ସହିତ କମ୍ ପଇସାରେ ଘର ବି ଆରାମରେ ଚଳିପାରୁଛି। ମୁଁ ଏ ଲଡ଼ୁଆ ବା ଗୁଡ଼ ଫ୍ୟାକ୍ଟ୍ରି 4 ବର୍ଷ ହେଲା କାମ କରୁଛି। ତା ପୂର୍ବରୁ ମୁଁ ମାର୍କେଟରେ ବ୍ୟବସାୟ କରୁଥିଲି, ଗାଡ଼ିରେ ବୁଲିବୁଲି ଫେରି ବେପାର କରୁଥିଲି। ଆସ୍ତେ ଆସ୍ତେ ବୟସ ଅଧିକା ହେବାରୁ ବର୍ତ୍ତମାନ ଆଉ ବୁଲିବା ସମ୍ଭବପର ହେଲା ନାହିଁ, ତେଣୁ ମୁଁ ଶୁଣିଲି ଯେ ବର୍ତ୍ତମାନ ଲଡ଼ୁବାବା ଗୋଟେ ଗୁଡ଼ ଫ୍ୟାକ୍ଟ୍ରି ବୋଲିକା ଏଠି ଚାଲିଛି, ଆମ ଘର ପାଖରୁ ମାତ୍ର 5 କିଲୋମିଟର। ସେତେବେଳେ ମୁଁ 12,000 ଦେଉଥିଲି, ବର୍ତ୍ତମାନ ବଢ଼ି ବର୍ତ୍ତମାନ 20,000 ପହଞ୍ଚିଛି। ପଡ଼ୋଶୀ ଛତିଶଗଡ଼, ୟୁପି ଓ ପଶ୍ଚିମବଙ୍ଗରୁ ଅଣାଯାଉଛି ଗୁଡ଼। ଆମଦାନୀ ହୋଇଥିବା ଟିଣଗୁଡ଼ିକରୁ ଗୁଡ଼କୁ ଅଲଗା କରାଯାଇ ପୃଥକ ରଖାଯାଉଛି। ଗୁଡ଼ରେ ଥିବା ଜଳୀୟ ଅଂଶକୁ କମାଇବା ପାଇଁ ପୁଣି ଭଲ ଭାବେ ରନ୍ଧାଯାଉଛି। ବଡ଼ ବଡ଼ ପାତ୍ରରେ ଫୁଟାଇ କରାଯାଉଛି ବିଶୋଧନ। ଏଭଳି କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ମରିଯାଉଛି ଜଳୀୟ ଅଂଶ ଓ ପ୍ରସ୍ତୁତ ହେଉଛି ଉଚ୍ଚମାନର ଗୁଡ଼। ରନ୍ଧାଯାଇଥିବା ଗୁଡ଼କୁ ଓଜନ କରି ଛୋଟ ଛୋଟ ଡବାରେ ପ୍ୟାକିଂ ସହିତ ଲଡ଼ୁବାବା ନାଁରେ ଲାଗୁଛି ଷ୍ଟିକର। ଉଚ୍ଚମାନର ଗୁଡ଼ ପାଇଁ ବଜାରରେ ରହିଛି ଏହାର ଖ୍ୟାତି। ଭଲ ବ୍ୟବସାୟ କରୁଥିବାରୁ ବଢ଼ିଛି ଉତ୍ପାଦନ ପରିମାଣ ଓ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା। ଗାଁ ପାଖରେ ନିୟମିତ କାମ ସହିତ ଉଚିତ ମଜୁରୀ ମିଳିଥିବା କହିଛନ୍ତି ନିୟୋଜିତ ଶ୍ରମଜୀବୀ। ଯେତେବେଳେ ସମୟ ପାଉ ଏଠିକି ଆସୁ, ଯେତେବେଳେ ସମୟ ଓଷା ପର୍ବ ହୁଏ ମୁଁ ଘରକୁ ପଠେଇ ଦିଅନ୍ତି, ମୁଁ ଘରେ ବି କରୁ, ଘରେ ଷ୍ଟିକର ହୁଏ, ଡବାରୁ ଷ୍ଟିକର ଲଗିଆ ହୁଏ, ଗୁଡ଼ ବି ପ୍ୟାକିଂ ହୁଏ, ସେଠି ପେଟି ହୋଇଯିବ, ଘରକୁ ବାହାରକୁ ଆସେ, କମ୍ପାନୀକୁ ଆସେ। ସହାୟକ ତ ଜଣଙ୍କ ରୋଜଗାରରେ ଘରକୁ ଦୁନିଆରେ ଚଳିବା ଆମକୁ ବହୁତ ଅସୁବିଧା ହେଉଥିଲା, ମୁଁ ସ୍ତ୍ରୀ ଲୋକଗୁଡ଼ାକ ଘରେ ରୋଜଗାର କରି ବସୁଥିଲୁ, କିଛି ରୋଜଗାର ନଥିଲା, ଏମିତି ମାସକୁ 10-15,000 ରୋଜଗାର ହେଇଯାଉଛି, ଆମର ଚଳିବା ପାଇଁ ବି ସୁବିଧା ହେଉଛି, ସବୁ ସହାୟତା ହେଇଯାଉଛି। ଯେତେବେଳେ ସନ୍ତୋଷ ବାବୁ ଏଠି ଗୁଡ଼ ବାକି ଖୋଲିଲେ ଆମେ ମାନେ କିଛି ଜାଣିବାକୁ ପାଇଲୁ, ତାପରେ ଆଜି କାମ କଲୁ, କାମ କଲା ପରେ ଆମେ ରେଗୁଲାର ପେମେଣ୍ଟ ପାଇଲୁ, ଆମେ ସଦାବେଳେ ଖରାପରେ ବୁଲିବାକୁ ପଡ଼ିବ, ବାହାର ଛାଇରେ ଗୋଟେ ଜାଗାରେ କାମ କରିଲୁ, ପରିବାର ଠିକ ପାଇଲୁ, ଆମ ପରିବାର ଭିତରେ ପ୍ରତିପୋଷଣ ଆରମ୍ଭ ହେଇପାରୁଛି, ଆଉ ଦାଦନ ହୋଟେଲ ଯେଉଁ କରୁନୁ, ସବୁ ପିଲା ଛୁଆ ବାପା ମାଆ ସମସ୍ତଙ୍କ ଝିଅ ପାଳ ଦେଖା ଛୁଆ ଗୋଟେ ଘର ପାଖରେ ତ କାମ ପାଇଲୁ, ତେଣୁକରି ଆମ ସୁବିଧା ଆମେ ପାଇଲୁ। ଆମ ସ୍ୱାମୀ ତ ରୋଗୁଣା ହେଇ 10 ବର୍ଷ ହେଲା ରହିଲା, ଆଉ ମୁଁ ପଇସା ନେଇକିରି ଆମେ ଚଳୁଛୁ ଆଉ ବୁଢା ବୁଢୀ। ଆମର ଏଇଠି ଗାଁ ପାଖ ସୁବିଧା ହେଲା, ବାହାରକୁ ଯାଇ ପଡ଼ିଲା, ଆଉ ଏଇଠି ଘରକୁ ଗଲି, ଘରକୁ ଆଇଲି, ଆମ ନିଜ ଗାଁ କାମ କଲି, ଆଉ ବାହାରକୁ ଯାଇ ପଡ଼ିଲା। ଆଉ କେରଳ ଆସିଲା ପରେ 3 ଦିନ ଲାଗିଯାଉଛି ଆମ ଆସିବା ପାଇଁ, ଟ୍ରେନ ଯାଉଛି, ଫ୍ଲାଇଟ୍ ତ ଆଗରୁ ଟିକେଟ୍ କରିବାକୁ ପଡ଼ୁଥିଲା, ଏବେ ଯେମିତି ନାହିଁ ଆମେ ନିଜ ଗାଁର କାମକୁ ଜଣେ ପଚାରିବାକୁ ଚାହୁଁଛୁ। ଗାଁରେ ଗୁଡ଼ କାରଖାନା ଜରିଆରେ କର୍ମ ନିୟୋଜନ ସୃଷ୍ଟି କରିପାରିଥିବା ଯୁବ ଉଦ୍ୟୋଗୀ ସନ୍ତୋଷ ସାହୁ ଏବେ ଏକ ପରିଚିତ ନାଁ। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।